ବେଳେବେଳେ ହୃଦୟଟା ଦୁଃଖର ପାହାଡ଼ ପରି ଭାରି ହୋଇଯାଏ, ଆଉ ତା ଭିତରେ ମନଟା ଛଟପଟ ହୋଇ ପ୍ରକୃତିର କୋଳକୁ ଧାଇଁ ଚାଲେ। ସତେ ତ ପାହାଡ଼ର ନୀରବ ଛାତିରେ କେବେ କେଉଁ ମୁହୂର୍ତ୍ତରେ ଜନ୍ମ ନେଇଥାଏ ଝରଣା କେହି ଜାଣେନା। କେବଳ ଶୁଣାଯାଉଥାଏ ତା କୁଳୁ କୁଳୁ ହସର କଳରବ। କହୁଥାଏ କି ସେ ପାହାଡ଼ି ଝରଣା ପଥରକୁ ଭେଦି କଣ୍ଟାକୁ ଏଡ଼ାଇ ସବୁଜ ଜଙ୍ଗଲର କୋଳ ଦେଇ ସେ ବହି ଚାଲେ ଅବିରତ। ନା ଥାଏ ଅଭିମାନ ନା ଅଭିଯୋଗ। ପାହାଡ଼ ତାର ଜନ୍ମସ୍ଥାନ, ପଥ ତାର ସାଥୀ, ଆକାଶ ତାର ସ୍ୱପ୍ନ, ହେଲେ ଠିକଣା ନଦୀରେ ମିଶିଯାଏ, ସମୁଦ୍ରରେ ହଜିଯାଏ, ନା କାହାର ତୃଷ୍ଣା ମେଣ୍ଟାଇ ନିଜର ଅସ୍ତିତ୍ୱକୁ ହରାଇ ଦିଏ। ସେ ନିଜେ ଜାଣେ ନା କେଉଁଠି ତା ଶେଷ ଠିକଣା।